ଓମ୍ ନମଃ ଶିବାୟ। ହରି ଓମ୍। ଭକ୍ତି ପସରାର ପବିତ୍ର ଆସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ସମ୍ପର୍କରେ କଥା ହେବା, ତାହା ହେଉଛି ରୁଦ୍ରାକ୍ଷ। ରୁଦ୍ରାକ୍ଷ ଆମେ ସମସ୍ତେ ଜାଣିଛେ, ଭଗବାନ ଶିବଶଙ୍କରଙ୍କର ଗଳାରେ ଏହି ରୁଦ୍ରାକ୍ଷ ମାଳି, ବାହୁରେ ଏବଂ ମସ୍ତକରେ ମଧ୍ୟ ରୁଦ୍ରାକ୍ଷ ଧାରଣ କରିଥାନ୍ତି। ତେଣୁ ଆମେ ସେ ରୁଦ୍ରାକ୍ଷ ମାଳି ଆମେ ମଧ୍ୟ ସମସ୍ତେ ଧାରଣ କରେ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁ ଆମର ଗ୍ରହ ରହିଛନ୍ତି, କେଉଁ ଗ୍ରହଙ୍କର କେତେମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦରକାର, ଏବଂ ଆମର ରାଶିମାନ ରହିଛନ୍ତି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତେଣୁ ଇଏ ହେଉଛି 12ଟି ରାଶି। ଏ 12ଟି ରାଶିର ଆମେ ଜାଣିଛେ, ମେଷ ଲଗ୍ନ ଥିବା ବ୍ୟକ୍ତିବିଶେଷ କେତେମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦରକାର। ମେଷ ଲଗ୍ନ ଥିବା ବ୍ୟକ୍ତି ମାନେ ଏକମୁଖୀ ଏବଂ ତ୍ରିମୁଖୀ ଏବଂ 14ମୁଖୀ ରୁଦ୍ରାକ୍ଷ, ଏକମୁଖୀ, ତିନିମୁଖୀ ଏବଂ 14ମୁଖୀ। ଯାହାର ମେଷ ଲଗ୍ନ, ସେ ବ୍ୟକ୍ତିମାନେ ଏକମୁଖୀ ରୁଦ୍ରାକ୍ଷ ଲଗେଇଲେ ତାହା ଶିବଙ୍କର ଆଶୀର୍ବାଦ ଏବଂ ସମସ୍ତ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଏକମୁଖୀ ରୁଦ୍ରାକ୍ଷ ଧାରଣ କଲେ ଜାଣିବା ମେଷ ଲଗ୍ନ ଥିବା ବ୍ୟକ୍ତିବିଶେଷ। ଜାଣିବା ବୃଷ ଲଗ୍ନ ଥିବା ବ୍ୟକ୍ତିବିଶେଷ କେତେମୁଖୀ ରୁଦ୍ରାକ୍ଷ ଲଗେଇଲେ ତାହାର କିଭଳି ଫଳ ମିଳେ। ଚାରିମୁଖ, ଛଅମୁଖ ଏବଂ 14ମୁଖୀ। ଚାରିମୁଖ ଏବଂ ଛଅମୁଖ ଏବଂ 14ମୁଖୀ ଥିବା ରୁଦ୍ରାକ୍ଷ ବୃଷ ରାଶିର ବ୍ୟକ୍ତିମାନେ ଯଦି ଧାରଣ କରନ୍ତି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତାହା ଆପଣଙ୍କ ପାଇଁ ମଙ୍ଗଳ ଏବଂ ସମସ୍ତ ବାଧାବିଘ୍ନ ନଷ୍ଟ ହୋଇଯିବ। ଇଏ ଗଲା ବୃଷ ରାଶି ବିଷୟରେ। ବୃଷ ରାଶିରେ ଆମେ ଜାଣିଲେ ନା 4, 6 ଏବଂ 14ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦରକାର। ମେଷ, ବୃଷ ଗଲା, ତାପରେ ଆସେ ମିଥୁନ। ମିଥୁନ ରାଶିରେ ଆମେ କେତେମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ତାହା ମଙ୍ଗଳ ନା 4, 5 ଏବଂ 13ମୁଖୀ। ଚାରିମୁଖୀ ଏବଂ ପଞ୍ଚମୁଖୀ ଏବଂ 13ମୁଖୀ ରୁଦ୍ରାକ୍ଷ ଯଦି ଆମେ ମିଥୁନ ଲଗ୍ନ ଥିବା ବିଶେଷ ବ୍ୟକ୍ତି ପିନ୍ଧିବା, ତାହେଲେ ଭଗବାନ ଶଙ୍କର ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟରେ ବିଜୟ ଲାଭ ହେବ। ଇଏ ଗଲା ମିଥୁନ ରାଶି ବିଷୟରେ। ମେଷ, ବୃଷ, ମିଥୁନ, ତାପରେ କର୍କଟ। କର୍କଟ ରାଶି ବ୍ୟକ୍ତିବିଶେଷ, କର୍କଟ ଲଗ୍ନ ଥିବା ବ୍ୟକ୍ତିବିଶେଷ 3, 5 ଏବଂ ଦୁଇମୁଖୀ, ତିନିମୁଖୀ ଏବଂ ପାଞ୍ଚମୁଖୀ ଏବଂ ଦୁଇମୁଖୀ ରୁଦ୍ରାକ୍ଷ ଯଦି ସେମାନେ ଧାରଣ କରନ୍ତି, ସେମାନଙ୍କ ପାଇଁ ଶୁଭ। ଏବଂ କର୍କଟ ପରେ ଆସିଲା ସିଂହ ଲଗ୍ନ। ଯାହାର ସିଂହ ଲଗ୍ନ, ସିଏ ଏକମୁଖୀ, ତିନିମୁଖୀ, ପାଞ୍ଚମୁଖୀ। ସିଂହ ଲଗ୍ନ ଯାହାର ଥିବ, ସିଏ ଏଇ 1, 3, 5 ଲଗେଇଲେ ଆପଣଙ୍କର ମଙ୍ଗଳ କାର୍ଯ୍ୟ ହେବ। ସିଂହ ଲଗ୍ନ ପରେ ଆସିବ କନ୍ୟା ଲଗ୍ନ। କନ୍ୟା ଲଗ୍ନ ବ୍ୟକ୍ତିବିଶେଷ 4, 5 ଏବଂ 13ମୁଖୀ। କନ୍ୟା ଲଗ୍ନର ବ୍ୟକ୍ତିବିଶେଷ 4, 5 ଏବଂ 13ମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କର ମଙ୍ଗଳ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ଗଲା, ତାପରେ ଆସିବ ତୁଳା। ତୁଳା ଲଗ୍ନ ବ୍ୟକ୍ତିବିଶେଷ 4, 5, 14ମୁଖୀ। ଚାରିମୁଖୀ, ପାଞ୍ଚମୁଖୀ ଏବଂ 14ମୁଖୀ ଯଦି ତୁଳା ଲଗ୍ନର ବ୍ୟକ୍ତିବିଶେଷ ପିନ୍ଧନ୍ତି, ତାହେଲେ ମଧ୍ୟ ଭଗବାନଙ୍କର ଶିବଶଙ୍କରଙ୍କର ଆଶୀର୍ବାଦ ଏବଂ ଆପଣଙ୍କର ସମସ୍ତ ଗ୍ରହ ଇଷ୍ଟ ଖଣ୍ଡନ ହେବ। ତାପରେ ତୁଳା ପରେ ହେଲା ବିଛା। ବିଛା ରାଶିର, ବିଛା ଲଗ୍ନର ବ୍ୟକ୍ତିବିଶେଷ 3, 5 ଏବଂ ଦୁଇମୁଖୀ, ତିନିମୁଖୀ ଏବଂ ଦୁଇମୁଖୀ, ପାଞ୍ଚମୁଖୀ ଯଦି ରୁଦ୍ରାକ୍ଷ ପିନ୍ଧନ୍ତି, ତାହେଲେ ତାହା ପାଇଁ ଭଲ ଏବଂ ଭଗବାନ ଶିବଶଙ୍କରଙ୍କର କୃପା ଲାଭ କରିବେ। ତୁଳା ପରେ ଆସିବ ଧନୁ ଲଗ୍ନ। ଧନୁ ଲଗ୍ନର ବ୍ୟକ୍ତିବିଶେଷ 1, 3, ପାଞ୍ଚମୁଖୀ, ଏକମୁଖୀ, ତିନିମୁଖୀ, ପାଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ଭଗବାନଙ୍କର ଶିବଙ୍କର ଆଶୀର୍ବାଦ ସହିତ ସମସ୍ତ ଦୁର୍ଘଟଣାରୁ ଆପଣ ରକ୍ଷା ପାଇବେ। ମକର ଲଗ୍ନର ବିଶେଷ ବ୍ୟକ୍ତିବିଶେଷ 4, 6 ଏବଂ 14ମୁଖୀ, ଚାରିମୁଖୀ, ଛଅମୁଖୀ, 14ମୁଖୀ ଯଦି ରୁଦ୍ରାକ୍ଷ ପିନ୍ଧନ୍ତି, ତାହେଲେ ଭଗବାନ ଶିବଶଙ୍କରଙ୍କର ଆଶୀର୍ବାଦ ସହିତ ସମସ୍ତ କାର୍ଯ୍ୟରେ ବିଜୟ ଲାଭ କରିବେ। ମକର ଲଗ୍ନ ପରେ ଆସିବ ଆମର କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନର ବ୍ୟକ୍ତି ବିଶେଷ 4, 6 ଏବଂ 14 ମୁଖୀ ଯଦି ରୁଦ୍ରାକ୍ଷ ଧାରଣ କରନ୍ତି, ତାହେଲେ ଭଗବାନ ଶଙ୍କରଙ୍କର କୃପା ଲାଭ କରିବା ସହିତ ସମସ୍ତ କାର୍ଯ୍ୟ ବିଜୟ ଲାଭ କରିବେ। କୁମ୍ଭ ଲଗ୍ନ ପରେ ଆସିବ ମୀନ ଲଗ୍ନ। ମୀନ ଲଗ୍ନର ବ୍ୟକ୍ତି ବିଶେଷ 3, 5 ଏବଂ 2 ମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କର ମଙ୍ଗଳ। ଇଏ 12ଟି ରାଶି। 12ଟି ରାଶିର ଯେଉଁ ଲଗ୍ନ ଯାହାର ଥିବ, ସେଇ ଲଗ୍ନ ବ୍ୟକ୍ତି ବିଶେଷ ଯଦି ଏଇ ରୁଦ୍ରାକ୍ଷ ଧାରଣ କରନ୍ତି, ଭଗବାନ କୃପା କରିବା ସହିତ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ କରିବା ସହିତ ଭଗବାନ ଶିବଶଙ୍କରଙ୍କର ଆଶୀର୍ବାଦ କୃପା ଲାଭ କରିବେ। ଜୟ ଶିବଶଙ୍କର। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।